ଓ ଟ୍ରିପଲ୍ ଏସ୍ ସି ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ପୋଷ୍ଟ ରହିଛି ଆପଣମାନଙ୍କର ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ମାନଙ୍କ ପାଇଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଉଛି 22 ଡିସେମ୍ବରରୁ ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି 16 ଜାନୁଆରୀ 2024। ଏବଂ ଆପଣମାନେ ସବମିଟ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ 20 ଜାନୁଆରୀ 2024 ମଧ୍ୟରେ। ଏ ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡରରେ ଜବ୍, ଡିଷ୍ଟ୍ରିକ୍ଟ ଅନୁସାରେ ଏହାର ଭ୍ୟାକେନ୍ସି ରହିଛି। ଆପଣମାନଙ୍କର ସାଲେରୀ ଦେଖିପାରୁଛନ୍ତି। ଫାର୍ମାସିଷ୍ଟର ସାଲେରୀ ହେଉଛି 25,500ରୁ ଷ୍ଟାର୍ଟିଂ ହେଉଛି ଏବଂ 81,100 ରହିଛି ତାର। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ର ସାଲେରୀ ହେଉଛି 21,700ରୁ 69,100 ରହିଛି। ଓକେ, ନା ଫାର୍ମାସିଷ୍ଟ ମାନଙ୍କର କ'ଣ କରିଥିବା ନା +2 ସାଇନ୍ସ ପଢ଼ିଥିବା ଦରକାର ଏବଂ ତାହା ସହିତ ଡିପ୍ଲୋମା ଇନ୍ ଫାର୍ମାସି ବା ବି ଫାର୍ମାସି କରିଥିବା ଦରକାର, ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ହସ୍ପିଟାଲରୁ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ। ଏବଂ ତାଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେହିପରି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ମାନଙ୍କର ମଧ୍ୟ +2 ସାଇନ୍ସ ଥିବା ଦରକାର ଏବଂ diploma in pharmacy from any government medical college and hospital of the state or any other private ଇନଷ୍ଟିଚ୍ୟୁଟ୍ରେ ଯଦି ସେମାନେ କରିଛନ୍ତି ଏବଂ ତାଙ୍କର ଏଜ୍ 21ରୁ 38 ବର୍ଷ ମଧ୍ୟରେ ଅଛି, ତ ସେମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନା। ସିଲେକ୍ସନ୍ ପ୍ରୋସେସ୍, ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି 100 ମାର୍କର ଏମ୍ସିକ୍ୟୁ ବେସ୍ ଆପଣ ଏକ୍ଜାମ୍ ଦେବେ। ଏମ୍ସିକ୍ୟୁ ଇନ୍ ଓଏମ୍ଆର୍ ସିଷ୍ଟମ୍ରେ ଆପଣ ଦେଇପାରନ୍ତି, ଅଦରୱାଇଜ୍ ସିବିଆର୍ଟି ବା ମୋଡ଼ରେ କମ୍ପ୍ୟୁଟରରେ ଆପଣମାନେ ଦେଇପାରନ୍ତି। ୱାନ୍ ପେପର୍ ରହିବ। ତ ଆପଣମାନଙ୍କର 60 କ୍ୱେଶ୍ଚିନ୍ ରହିବ, ମାକ୍ସିମମ୍ 60 ମାର୍କର, ଯେଉଁଟାକି ଆପଣମାନଙ୍କର ଡିପ୍ଲୋମା ଫାର୍ମାସିର। ଏବଂ question base on practical skill ଟେଷ୍ଟରୁ 25 କ୍ୱେଶ୍ଚିନ୍ 25 ମାର୍କର, ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର 10 କ୍ୱେଶ୍ଚିନ୍ 10 ମାର୍କର ଏବଂ ଇଂଲିଶ 5 କ୍ୱେଶ୍ଚିନ୍ 5 ମାର୍କର। ଟୋଟାଲ୍ ଆପଣଙ୍କୁ 2 ଘଣ୍ଟା ସମୟ ଦିଆଯିବ। ଯେଉଁ ମେରିଟ୍ ଲିଷ୍ଟ ଆସିବ, ଆପଣମାନେ କେତେ ସିକ୍ୟୋର କରିଛନ୍ତି ମାର୍କ ରିଟିନ୍ ଏକ୍ଜାମ୍ରେ ଏବଂ ଆପଣମାନଙ୍କର ଯେଉଁ short term COVID-19 health care worker ଭାବରେ ଆପଣମାନଙ୍କର କେତେ ମାର୍କ ମିଳିଛି, ତ ସେମାନଙ୍କୁ ମିଶାଇକିରି ଆପଣମାନଙ୍କର କ'ଣ ହେବ, ସେ ଦୁଇଟାକୁ ମିଶାଇକିରି ଆପଣମାନଙ୍କର ମାର୍କ ଆସିବ ଏବଂ ସେଥିରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣ ପୋଷ୍ଟର 125 ପର୍ସନକୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଏଠାରେ ଆପଣ ଦେଖିପାରୁଛନ୍ତି ପୋଷ୍ଟ ରହିଛି କ'ଣ, କେତେ କେତେ ପୋଷ୍ଟ ରହିଛି। ତ ଅଟୋମେଟିକ୍ ଦେଖିବା ଯଦି, ଟୋଟାଲ୍ ପୋଷ୍ଟ ଯଦି ଦେଖିବେ, ଏଠି ଫାର୍ମାସିଷ୍ଟର ଟୋଟାଲ୍ ପୋଷ୍ଟ ହେଉଛି 1002। ସେହିପରି ଯଦି ଆମେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ମାନଙ୍କର ପୋଷ୍ଟ ସଂଖ୍ୟା ଦେଖିବା, ତ ସେମାନଙ୍କର ପୋଷ୍ଟ ରହିଛି 1451। ଯଦି ଆପଣ ମିଶାଇବେ, ତ ଟୋଟାଲ୍ ଆପଣମାନଙ୍କର 2453ଟି ପୋଷ୍ଟ ରିଲିଜ୍ କରାଯାଇଛି। ଏ ଥିଲା ଭିଡ଼ିଓର ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you for watching this video.